ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଯେହେତୁ ଗରଦପୁର ବ୍ଲକ କୃଷିର ଅଗ୍ରାଧିକାର ପାଇଛି ଏକଦମ ଏଠାରେ କୃଷକ ବହୁଳ ଭାବରେ କୃଷକ ଅଛନ୍ତି ଏବଂ କୃଷକମାନେ ବହୁତ ପୁରସ୍କୃତ ପାଇଛନ୍ତି ଏହି କୃଷି ଅଧିକାରୀ ଯେଉଁ କୃଷକମାନେ ଅଛନ୍ତି ଏଠି ଆମେ ଆସି ବୁଝିବା ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ କାହିଁକି ଏ ପର୍ବ ପାଳନ କରାଯାଉଛି ଆଉ କ'ଣ ପାଇଁ ଆଜି ପର୍ବ ପାଳନ କରାଯାଉଛି ଆମ ପାଖରେ ଅଛନ୍ତି ପ୍ରଗତି ମଞ୍ଚର ସଭାପତି ଆଜି ତାଙ୍କୁ ପଚାରି ବୁଝିବା ଯେ କ'ଣ କେମିତି ସେ ଏଇ ଯେଉଁ ପର୍ବକୁ ଆଜି ପାଳନ କରୁଛନ୍ତି ଆପଣଙ୍କୁ ଅର୍ଗସ୍ ପ୍ରଭୁ ସ୍ୱାଗତ କରୁଛୁ କହିଲେ ଆଜି ଆଜି କ'ଣ ପାଇଁ ଏଠି ପାଳନ କରାଯାଉଛି ଆଜି ଆମେ ବହୁତ ଖୁସି ପାଟକୁରା ପ୍ରଗତି ମଞ୍ଚ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଗ୍ରାମ ପଞ୍ଚାୟତର ବେହୁଳ ଗ୍ରାମରେ ଆଜି ଆମେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ପର୍ବ ପାଳନ କରୁଛୁ ଆଜି ହେଉଛି ଚାଷୀମାନଙ୍କର ଏକ ମହାନ ପର୍ବ ଯେ ଆଶା କରୁଛୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଆମ ବ୍ଲକରେ ଅଧିକ ଶସ୍ୟ ଅମଳ ହେବ ଏବଂ ସରକାରଙ୍କୁ ନିବେଦନ କରୁଛି ଚାଷୀମାନଙ୍କୁ କେମିତି ଶୀଘ୍ର ବିହନ ଯୋଗାଇ ଦେବେ ଚାଷୀମାନେ ରଜ ପୂର୍ବରୁ ବିହନ ପାଇ ତାଙ୍କର ମାନେ ସମସ୍ତ ଜମିରେ ବିହନ ବୁଣିବେ ଏଥିସହିତ ମୁଁ ସମସ୍ତ ଚାଷୀମାନଙ୍କୁ ନିବେଦନ କରୁଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ସମ୍ମିଳିତ ଭାବେ କଲୁ ଆଗାମୀ ଦିନରେ ଏଇଭଳି ଭାବରେ ଯେତେ କୃଷିଭିତ୍ତିକ ପର୍ବ ଅଛି ତାକୁ ପାଳନ କଲେ ଆମର ନିଶ୍ଚିନ୍ତ ଭାବରେ ଚାଷୀକୂଳ ନିଶ୍ଚିନ୍ତ ଭାବରେ ଖୁସି ରହିବେ ଏବଂ ଅଗ୍ରଣୀ ରହିବେ ଶୁଣୁଥିଲେ ପ୍ରଗତି ମଞ୍ଚର ସଭାପତି କୃଷକମାନଙ୍କୁ ଅଗ୍ରାଧିକାର ଦେବା ସହିତ କୃଷି କେମିତି ଏଠି ଉନ୍ନତି କରିବ କୃଷକମାନଙ୍କର କେମିତି ଉନ୍ନତି ହେବ ସେ ଉପରେ ମଧ୍ୟ ସେମାନଙ୍କର ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ କୃଷକମାନେ କେମିତି ଭଲ କୃଷିଜାତ ଦ୍ରବ୍ୟ ଏଠି ଉତ୍ପାଦନ କରି ଏ ଅଞ୍ଚଳକୁ ଭରପୁର କରିବା ପାଇଁ ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ଏବେ ଅଛନ୍ତି ଆମର ପ୍ରାକ୍ତନ ଜଣେ କୃଷି ଅଧିକାରୀ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଯେ ଆଜି ଏଇ ଯେଉଁ କୃଷକ ପର୍ବ ହେଉଛି ସରକାରଙ୍କ ତରଫରୁ କ'ଣ ଏଠି କେମିତି କରାଯାଏ ଆଉ ଆଜି କାହିଁକି କୃଷକମାନେ ଏ ପର୍ବକୁ ପାଳନ କରୁଛନ୍ତି ଧନ୍ୟବାଦ ଧୀରେନ୍ ବାବୁ ଆଜି ଚାଷୀମାନଙ୍କର ଗୋଟେ ପବିତ୍ର ଦିନ ଆଗାମୀ ବର୍ଷର ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ ରଖି ଚାଷୀମାନେ ଆଜି ଏଇ ଅକ୍ଷିମୁଠି ଏଠି ପାଳନ କରିଛନ୍ତି ତାଙ୍କର ଉଦ୍ଦେଶ୍ୟ ହେଲା ଯେଉଁ ବିହନ ପକାଇବେ ସେଇଟା ଅକ୍ଷୟ ରହିବ ଏବଂ ବର୍ଷ ତମାମ ସେମାନେ ଉତ୍ପାଦନ ତାଙ୍କର ବୃଦ୍ଧି କରିବାକୁ ସକ୍ଷମ ହେବେ ବର୍ତ୍ତମାନ ମୁଁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରୁଛି ଆମର ଟିଭି ଚ୍ୟାନେଲ ମାଧ୍ୟମରେ ଯେ ସରକାର ଯେଉଁ ହିସାବରେ ବିହନ ଯୋଗାଉଛନ୍ତି ଜମିର କିସମ ଦେଖି ଠିକ୍ ବିହନ ପ୍ରାମାଣିକ ବିହନ ଯୋଗାଇ ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରୁଛି ଆମର ବେହୁଳ ଗ୍ରାମର ଚାଷୀମାନେ ବହୁତ ଅଗ୍ରଣୀ ଚାଷୀ ଏବଂ ହାଇଲିଂ ଧାନ ସେମାନେ ପ୍ରାୟ ସମସ୍ତେ କରନ୍ତି ଅଧିକ ଉତ୍ପାଦନ ମଧ୍ୟ କରନ୍ତି ଏହି ବର୍ଷ ଚାଷୀମାନଙ୍କର ଲକ୍ଷ୍ୟ ବହୁତ ରହିଛି ଯେ ଯାହା ହେଉ କରୋନାକୁ ଆଖି ଆଗରେ ରଖି ନିଜେ କରୋନା ନିୟମକୁ ମାନି ସେ ସମସ୍ତ କାର୍ଯ୍ୟ ତାଙ୍କର ସମ୍ପାଦନ କରିବେ ଶୁଣୁଥିଲେ ପ୍ରାକ୍ତନ କୃଷି ଅଧିକାରୀ ସେ କୃଷକ ବିଷୟରେ କୃଷକମାନଙ୍କୁ କହୁଥିଲେ ଯେ କେମିତି ସରକାରୀ ସାହାଯ୍ୟ ଥାଏ ସରକାର କେମିତି କୃଷକମାନଙ୍କ ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ ଏବଂ ଆଗାମୀ ଦିନରେ କେମିତି କୃଷକମାନେ ସରକାରଙ୍କଠାରୁ ସାହାଯ୍ୟ ପାଇବେ ସେଥିପାଇଁ ମଧ୍ୟ ସେ ସବୁବେଳେ ତତ୍ପରତା ଅଛନ୍ତି ଏବେ ଆମେ ଆସି ପହଞ୍ଚିବା ଏଇ ଯେଉଁ କୃଷକ ବନ୍ଧୁ ଜଣେ ଅବସରରେ ଯୋଡ଼ି ହୋଇଛନ୍ତି ସେ ଆଜି ଏଠି ଅକ୍ଷିମୁଠି ପୂଜା କରୁଥିଲେ ଏବଂ ଲକ୍ଷ୍ମୀ ମାଆଙ୍କୁ ପୂଜା କରି କିଭଳି ଭାବରେ ଆଗାମୀ ଦିନରେ ସେ ଏଠି ଫସଲ ଭଲ ଫସଲ ଉତ୍ପାଦନ କରିକି ଘରକୁ ନେବେ କ'ଣ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଟିକେ ବୁଝି ପଚାରୁଛି ଧରିତ୍ରୀ ମାଆର ପ୍ରଥମ ଦିନ ଶୁଭ ଦିନ ଏ ଶୁଭ ଦିନରେ ଆଜି ବିହନ ଅନୁକୂଳ ଅକ୍ଷୟ ତୃତୀୟା ବା ଧାନ ଅକ୍ଷୟ ହେଉ କ୍ଷୟ ହେବ ନାହିଁ କ୍ଷୟକୁ ଇଏ କରି ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁ କିନ୍ତୁ ସରକାର ଯଦି ଆମକୁ କିଛି ବିହନ ସାର ଏସବୁ ଯୋଗାଇ ଯୋଗାଇ ଦିଅନ୍ତି ତାହେଲେ ଆମେ ବହୁତ ଉପକୃତ କରିବୁ ଏବଂ ବୈଜ୍ଞାନିକ ପ୍ରଣାଳୀରେ ବି ଚାଷର ପ୍ରମାଣ ଦେଲେ ଆମେ ବି ବୈଜ୍ଞାନିକ ପ୍ରଣାଳୀରେ ମଧ୍ୟ ଚାଷ କରିପାରିବୁ ସେଥିପାଇଁ ଆମେ ହଳ ଲଙ୍ଗଳ ବି ଏପର୍ଯ୍ୟନ୍ତ ବାନ୍ଧିକି ରଖିଛୁ ଆଉ ହଳ ବି ବୁଲାଉଛୁ କିନ୍ତୁ ସେଥିପାଇଁ ସରକାର ଯାହା କରିବେ ସେ କୃଷକ ବନ୍ଧୁ କହୁଥିଲେ ଯେ କେମିତି ସେମାନେ ସରକାରଙ୍କ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବେ ଉନ୍ନତ ଚାଷ କରିବେ ଉନ୍ନତମାନେ ବୁଝେ ଆଜି କିନ୍ତୁ ଯେଉଁ ଅକ୍ଷୟ ତୃତୀୟା ଆଜି ହଳ ନିଷେଧ ଏଥିରେ ହଳ କରାଯାଇ ନାହିଁ କିନ୍ତୁ ତା ସତ୍ତ୍ୱେ ମଧ୍ୟ କୃଷକ ତା'ର କିଆରୀରେ ଆସି ଅକ୍ଷିମୁଠି ଅନୁକୂଳ କରି ଏଠି ବିହନ ବୁଣି ତାପରେ ସେ ଲକ୍ଷ୍ମୀ ଠାକୁରାଣୀକି ଏଠି ସ୍ମରଣା କରିକି ଆଗାମୀ ଦିନରେ କିଭଳି ଭାବରେ ଫସଲ କାଟିକି ନେବ ଆଉ ଫସଲରେ ଭରପୁର କରିବ ଏହି ଲକ୍ଷ୍ୟ ରଖି ସେ ପୂଜା କରୁଛନ୍ତି ପାଟକୁରାରୁ ଧୀରେନ୍ ମିଶ୍ର ଅର୍ଗସ୍ ନ୍ୟୁଜ୍